ସରକାରଙ୍କ ତରଫରୁ ବନ ବିଭାଗ ଦ୍ୱାରା ପରିବେଶ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବୃକ୍ଷରୋପଣ କରାଯାଉଛି, ହେଲେ ବାସ୍ତବରେ ତାହା କେତେଦୂର କାର୍ଯ୍ୟକାରୀ ହୋଇପାରିଛି ତାହାର ଏକ ନମୁନା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ନର୍ଲା ଗ୍ରାମଠାରୁ ପ୍ରାୟ 3 କିଲୋମିଟର ଦୂର ଭବାନୀପାଟଣା ଯିବା ରାଜରାସ୍ତାର ଚିପୁଲଠାରେ ଥିବା ଜାତୀୟ ଚାରା ଉଦ୍ୟାନ କେନ୍ଦ୍ରରେ ଦେଖିବା ରିପୋର୍ଟ। ସରକାରଙ୍କ ତରଫରୁ ବନ ବିଭାଗ ଦ୍ୱାରା ପରିବେଶ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବୃକ୍ଷରୋପଣ କରାଯାଉଛି, ହେଲେ ବାସ୍ତବରେ ତାହା କେତେଦୂର କାର୍ଯ୍ୟକାରୀ ହୋଇପାରିଛି ତାହାର ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ନର୍ଲା ଗ୍ରାମଠାରୁ ପ୍ରାୟ 3 କିଲୋମିଟର ଦୂର ଭବାନୀପାଟଣା ଯିବା ରାଜରାସ୍ତାର ଚିପୁଲଠାରେ ଥିବା ଜାତୀୟ ଚାରା ଉଦ୍ୟାନ କେନ୍ଦ୍ରରେ। ଏହି ଉଦ୍ୟାନରେ ଦୀର୍ଘ 40ରୁ 50 ବର୍ଷ ଧରି ବଡ଼ ବଡ଼ ଶାଗୁଆନ, ରେଙ୍ଗାଳ, କାଜୁ ଗଛ ରହିଥିବା ବେଳେ ଶାଗୁଆନ ଗଛର ଗୋଳେଇ ହାରାହୁରି 6ରୁ 7 ଫୁଟ ଏବଂ ଲମ୍ବ 50ରୁ 55 ଫୁଟ ଗଛ ରହିଲା। ତେବେ ବିଶେଷ ସୂତ୍ରରୁ ଜାଣିବାକୁ ମିଳିଛି ଯେ ଏକ ମାସ ମଧ୍ୟରେ 9 ଖଣ୍ଡ ଶାଗୁଆନ ଗଛଟିକୁ ନର୍ଲା ରେଞ୍ଜର ନୃତ୍ୟରାଜ ମାଛି ଏବଂ ବନପାଳ ଶ୍ରୀ ମଧୁକର ପଟେଲ ବନଗାର୍ଡକୁ ଅନ୍ୟ ଜାଗାକୁ ପଠାଇ ଦେଇ ନର୍ଲା ଅଞ୍ଚଳରେ କାଠ ମାଫିଆମାନଙ୍କ ସହିତ ହାତ ମିଳି ଦିନବେଳା ଶାଗୁଆନ ଗଛଟିକୁ କାଟିଦେଇ ଗଣ୍ଡିକୁ ନେଇଦେଇଥିଲେ ଏବଂ ଏହି ତଥ୍ୟକୁ ଲୁଚାଇବା ପାଇଁ ଯେଉଁ ଯେଉଁ ସ୍ଥାନରେ ଗଛ କଟାଯାଇଛି ସେହି ଜାଗାକୁ ଜେସିବି ସାହାଯ୍ୟରେ ତାକୁ ମାଟି ତଳେ ପୋତି ଲେବୁଲ କରିଦେଇଥିବା ମଧ୍ୟ ଜଣାପଡ଼ିଛି। ହେଲେ ଦୁଃଖର ବିଷୟ ଯେ ପରିବେଶ ସୁରକ୍ଷା ପାଇଁ ସରକାର ବର୍ଷ ବର୍ଷ ଧରି ଛୋଟରୁ ବଡ଼ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ନର୍ଲା ରେଞ୍ଜର ଏମିତି ମୂଲ୍ୟବାନ ଗଛକୁ କାଟି ନିଜର ସ୍ୱାର୍ଥ ପୂରଣ କରିବା ପାଇଁ କେତେ ଯୁକ୍ତିଯୁକ୍ତ ତାହା ସାଧାରଣ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ଲାଣ୍ଟେସନ୍ କରାଗଲେ ଏଇଟା କରାଗଲା ଆଉ କାଜୁ କରୁ ଥିଲା ଆଉ କାଜୁ ଖୁଟୁମ ସବୁ ଅଛେ ଆଉ ଶାଗୁଆନ ଗଛ ସିଜ୍ କଲଟା କଥା ଅଣା ହେଇଥିଲା ହଁ ଏଇଟା ଫୁଟ ମଥିଲା କିନି ଫୁଟ କାଢ଼ିକି ଏଇଟା କରାହେଲା ଆର ଏଇଟା ଆକ୍ଚୁଆଲି କାଣା କି ଇଏ ପ୍ଲାନ୍ କରବାର୍ ଲାଗି ବୋଲେ ପ୍ଲାଣ୍ଟେସନ୍ ଏଇଟା ହେଉଥିଲା ଛାଇ ଫେରୁଥିଲା ଆଚ୍ଛା ରିପୋର୍ଟିଂ କରାହେଲା ଏଇଟା ଆକ୍ଚୁଆଲି କାଣା କି ପ୍ଲାଣ୍ଟ କରିବା ଆସିଲେ ଆର ତାକୁ କାଢ଼ି କୁଡ଼ା କରିବେ କରିଦେଲେ ଆଉ। ତେବେ ଏହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ଯଦି ଏହାର ଉପରେ କୌଣସି ଉଚ୍ଚସ୍ତରୀୟ ପଦକ୍ଷେପ ନିଆ ନଯାଏ ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସେଇଟା ଆମେ 2005 ମସିହାରୁ ଆମେ ସେଇଠୁ ପିକନିକ୍ କରି ଯାଉଛୁ, ସମସ୍ତେ ସବୁବେଳେ ଦେଖିବାକୁ ପହଞ୍ଚୁ। ସେନେ ଶାଗୁଆନ ଗଛ ଅଛି, ବହୁତ ପ୍ରକାର ଗଛ ଅଛି, ସେଇଟା ଗୋଟେ ଆମର ଅଞ୍ଚଳର ପିକନିକ୍ ସ୍ପଟ। ଏବେ ଦେଖିବାକୁ ମିଳୁଛି ସେ ଗଛମାନେ କେଉଁ ନାଇଁ ନା ସେନେ କାଟି କରି ନେଇଯାଇଛନ୍ ବୋଲି ଶୁଣିବାକୁ ମିଳୁଛେ ଏବଂ ଆମେ ଦେଖିବାକୁ ମିଳୁଛେ। ଏଠି ଗଛ ମାଫିଆ ଏବଂ ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର କର୍ମଚାରୀମାନେ ସବୁ ମିଶିକିନା ଏଇ କାମଟା କରିଛନ୍ ବୋଲି ସବୁ ଜଣାପଡ଼ୁଛି। ନିହାତି ତଦନ୍ତ କରିବାର ଜରୁରୀ ଅଛି, ନହେଲେ ଆଗାମୀ ଦିନରେ ଆମର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ ଗ୍ରାମବାସୀ ନର୍ଲା ରାସ୍ତା ରୋକ କର୍ମୁ। ଏଠି ନିହାତି ତଦନ୍ତ ଦରକାର। ପରିବେଶ ସୁରକ୍ଷା ପାଇଁ ସରକାର କରୁଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ, ହେଲେ ତାହା କେତେ ଦୂର କାର୍ଯ୍ୟକାରୀ ହୋଇପାରିଛି ତାହା ଏହି ଘଟଣାକୁ ଦେଖିଲେ ସ୍ପଷ୍ଟ ବାରି ହେଉଛି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବାର ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଆଗକୁ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏହି ଘଟଣାର ତଦନ୍ତ କରି କେବେ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ ସନ୍ତୋଷ କୁମାର ପାତ୍ର, ହେଡ଼ଲାଇନ୍ସ ଓଡ଼ିଶା।